ସ୍ୱାମୀ ଚାଲିଗଲା ପରେ ଅସହାୟ ବାସନ୍ତୀ ବାରିକଙ୍କ ଦୁଃଖ ବୁଝିବ କିଏ? ଅସହାୟ ଗରିବମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେତେ ସୁବିଧା ସୁଯୋଗ ଯୋଗାଉଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ତାହା ପହଞ୍ଚିପାରୁନାହିଁ। ଏହି ବାପା ଛେଉଣ୍ଡ କୁନି ପିଲା କ'ଣ କହୁଛି ଶୁଣନ୍ତୁ। କୁଆଡେ ଯାଇଛନ୍ତି ଏବଂ ସାଥିରେ ଆସିଲା ବେଳେ କ'ଣ କ'ଣ ନେଇ ଆସିବେ? ଗତ ତିନି ବର୍ଷ ତଳେ ବାପା ଜଗାବାରିକଙ୍କୁ ହରାଇଥିଲେ ବି ବିଶ୍ୱାସ କରିପାରୁନି କୁନି ପୁଅ ଲୋକେଶ। ଏପଟେ ମାଙ୍କ ଆଖିରୁ ଲୁହ ଶୁଖୁନି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବ୍ରା ଗ୍ରାମ ପଞ୍ଚାୟତ ଜୋରାଡବ୍ରା ଗାଁରେ ରହୁଥିବା ସ୍ୱର୍ଗତ ଜଗାବାରିକଙ୍କ ପରିବାରର କୋହଭରା କାହାଣୀ। ଜଗାବାରିକଙ୍କ ଲିଭର ଜନିତ ରୋଗରେ ମୃତ୍ୟୁ ହେବା ପରେ ବେସାହାରା ହୋଇପଡ଼ିଛନ୍ତି ପତ୍ନୀ ବାସନ୍ତୀ ବାରି। ଘରେ ଯାହା ଥିଲା ଟିକିଏ ଧନ ସମ୍ପତ୍ତି ସବୁ ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ କଲେ। ବର୍ତ୍ତମାନର ପରିବାର କହିଲେ ମାଆଙ୍କ ସହ ତିନି ଝିଅ ଓ କୁନି ପୁଅ ଲୋକେଶ। ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ପରିବାର ଚଳାଇବା ତାଙ୍କ ପକ୍ଷେ ଥିଲା କାଠିକର ପାଠ। ନା ମିଳିଛି ବିଜୁ ପକ୍କା ଘର, ନା ମିଳିଛି ଇନ୍ଦିରାବାସ ଯୋଜନା। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜେ ବାପା ମା ସାଜିଛନ୍ତି ବାସନ୍ତୀ ବାରିକ। ସ୍ୱାମୀ ବେସରକାରୀ ଜାଗାରେ ଗୋଟିଏ ସେଲୁନ ଦୋକାନ କରିଥିଲେ। ଏବେ ବି ସେହି ସେଲୁନ ଦୋକାନ ଘୁରି ବୁଲୁଛି ରାସ୍ତାର ଏପାଖରୁ ସେପାଖକୁ। କାନ୍ଦି କାନ୍ଦି ବାସନ୍ତୀଙ୍କ ତଣ୍ଟି ଶୁଖିଯାଉଥିବା ବେଳେ ନୀରବ ରହିଛି ପ୍ରଶାସନ, କାହିଁକି ପହଞ୍ଚି ପାରୁନି କୌଣସି ସରକାରୀ ସହାୟତା। ଖବର ପ୍ରସାରଣ ହେଲା ପରେ ପ୍ରଶାସନ କ'ଣ କରୁଛି ତାହା ଦେଖିବାକୁ ବାକି ରହିଲା। ଆପଣଙ୍କ ରୋଜଗାରର ଆପଣଙ୍କ ମାଧ୍ୟମ କିଏ? ଆପଣଙ୍କ ବାପା ମାନେ ଜଗା ଭାଇଙ୍କ ଶ୍ୱଶୁର? ଆଜ୍ଞା। ଆଉ ଆପଣ ଏବେ ବର୍ତ୍ତମାନ ସରକାରଙ୍କ ସହାୟତା କ'ଣ ପାଉଛନ୍ତି କି? ମାନେ ଯାହା ରାସନ ବ୍ୟବସ୍ଥା ଯାହା ସାଧାରଣ ଜନତା ପାଆନ୍ତି, ଠିକ ଅଛି। ତ ଆପଣ ସରକାରଙ୍କୁ କ'ଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ? ଆପଣ ଏହା ଉପରେ ପ୍ରଶାସନ ଜଣେଇଥିଲେ କି? ଜଣାଇଥିଲି ଥରେ ସବୁ ବିଡିଓ ପାଖକୁ ଯାଇଥିଲି ଯେ କହିଲେ ବିପିଏଲ କାର୍ଡ ନାହିଁ ବୋଲେ କିଛି ନାଇଁ ହୁଏ ବୋଲି ନା କହିଲେ। ଆପଣ ପୁଣି ଏବେ ଚଳୁଛନ୍ତି ଆପଣଙ୍କ ବାପାଙ୍କ ମାଧ୍ୟମରେ? ସରପଞ୍ଚ ଏ ବିଷୟରେ କିଛି ଜଣାଇ? ହଁ ସବୁ ଜଣାଇଥିଲି। ତାହେଲେ ସେମାନଙ୍କେ କହିଲି ଯେ ସେ କହିଲେ ତାରୁ କିଛି ଏବେ ନେଇ ହେଇପାରେ, ତମର ବିପିଏଲ ନାହିଁ ମାନେ କିଛି ନେଇ ହେଇପାରେ। ଆପଣ ବର୍ତ୍ତମାନ ଆମକୁ କହିଲେ ଯେ ଆପଣଙ୍କ ମଝିଆ ଝିଅର ହାତ ଗୋଡ଼ ବେଳେ ବେଳେ ଫୁଲିଯାଏ, ଆଜି ଫୁଲିଛି ବୋଲି ଆପଣ କହୁଛନ୍ତି, ତେବେ ଏବେ ଯୋଉ ଫୁଲିଛି ଏହା ଉପରେ ଆପଣ ପ୍ରତିକାର କ'ଣ ରଖିବେ? ତାର ସୁବିଧା ବୋଲେ ନେଇକି ସରକାର ତ କିଛି ନାଇଁ ଜଣାବା, କିଛି ବେଶୀ ବୁଲବୁଲାଇ ଚଲୁଛନ୍ ବୋଲେ ସରକାର ନେଇକି କିଛି ସୁବିଧା ଗୋଟେ କରବାର କଥା। ଭାବୁଛନ୍ ବୋଲେ ନେଇକି ଛୁଆ ତିନିଟା ଛୋଟ ଛୋଟ ଅଛେ, ସେମାନଙ୍କର ସୁବିଧା ନେଇକି ଲାଇଫ ବି ତାଙ୍କର ଅଛେ, ସେ ହିସାବରେ ନେଇକି ତାଙ୍କର କେବେ ଘର ଗୋଟେ ବି ନେଇ, ତାଙ୍କର କାଛି ଆସବାସ କିଛି ନେଇ ବୋଲେ ଗୁଲଗୁଲା ହେଇକରି ଅଛନ୍। ମିଡିଆ ବାଲେ କେବେ ଡାକିକରି ନେଇ କହି ଦଉଛେ, ସେ ମିଡିଆ ବାଲେ ବି ନେଇକି ଖାମ ଖିଆଲି ସେ ଭାବୁଛନ୍ କି ଆର ଏଟା କାଁଟା ସରକାର କେ ସରକାର କିଛି ନେଇ କରୁଛେ ବୋଲିକରି ଭାବୁଛି। ଠିକ ଅଛି। କଳାହାଣ୍ଡି ଜିଲ୍ଲା ନଲା ବ୍ଲକରୁ ଧନୁଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।